ଖାଇଛ? ଆଜି ଆମେ ସବୁଦିନ ତ ମୁଁ କହୁଛି ଏଟା କର ସେଇଟା କର, ଏଇଟା ପଢିବା ସେଇଟା ପଢିବା। ଆଜି ତମମାନଙ୍କୁ ମୁଁ ଗୋଟେ ଗୋଟେ ସ୍କେଚ ଦେବି ଆଉ କାର୍ଯ୍ୟ ଦେବି ହେଲା। ନିଜ ନିଜ ପସନ୍ଦର କିଏ କୋଉ ଚିତ୍ର କରୁଛ କର ହେଲା, କରିକି ମତେ ଦେଖିବ। ହଉ ନିଅ, ତମେ ଗୋଟେ ନିଅ, ଗୋଟେ ସ୍କେଚ ନିଅ, ଏପଟେ କର। ନିଅ ତମେ ଗୋଟେ ନିଅ, ସ୍କେଚ ଗୋଟେ ନିଅ, ଗୋଟେ ନିଅ। ଯେମିତି କରିଛ କର, ଯୋଉ ଚିତ୍ର ଯାହାକୁ ଆସିଛି ସେ କର। ସେମ୍ କଲେ ଯାହା କରୁଛ କର, ଯୋଉଟା ଆସୁଛି ଯେମିତି ଚିତ୍ର ସେମିତି କର। ଫୁଲ ହଉ ଅକ୍ଷର ହଉ ଯାହା ବି ଚିତ୍ର ଆସୁଛି ଯାହାକୁ ଦେଖିବା ନିଜେ ନିଜେ କର, କଣ କରି ଶିକ୍ଷା ଦେଖି। ଗୋଟେ ଫୁଲ ଚିତ୍ର କରୁନ, ତମେ କର। ଏ ବାବା ଫୁଲ ଚିତ୍ର ଗୋଟେ କର, ଗୋଟେ ଫୁଲ କର। କଣ କଲ ଏଟା? ଗୋଲାପ ଫୁଲ। ବଢିଆ କରିଛ ତ। ହଉ ତମ ନାଁ ଲେଖିଦିଅ ଏଠି। ଯିଏ ଯୋଉଠି ଚିତ୍ର କରିବ ତାଙ୍କ ଉପରେ, ସେଇ ପେପର ଉପରେ, ଚିତ୍ର ଉପରେ ତାଙ୍କ ନାଁ ନିଜର ଲେଖିଦବ। ହେଲା ବଢିଆ ହେଇଛି ତ। ଦେଖ ଗୁଡ୍ ଗାର୍ଲ, ଉତ୍ତମ। ବଢିଆ, ଗୋଟେ ଛତା ତ ବଢିଆ ହେଇଛି ଆଉ, ଗୋଲାପୀ ଛତା ନାଇଁ? ଆଉ ଗୁଡ୍ ବୟ। ଦେଖ ପଲ୍ଲବୀ, ଆଖି ତ ବଢିଆ ହେଇଛି ଆଉ, ବଢିଆ କରିଛ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ମୀନାକ୍ଷୀ, ଘର ତ ବଢିଆ ହେଇଥିଲେ, ପାଉଛଟା କଣ ଛୋଟ ହେଇଗଲା, ଉପରୁ ବଡ ଯେ ତଳୁ ଛୋଟ ହେଇଗଲା। ଆଉ ବଢିଆ କରିଛ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ହିମାଂଶୁ, ଆରେ କଣ ଗେଣ୍ଡୁ ଫୁଲ ନା ଟଗର ଫୁଲ? ଆଉ ବଢିଆ ହେଇଛି, ଗୁଡ୍ ବୟ, ଗୁଡ୍ ବୟ। ଶୁଭ୍ରାଂଶୁ, এটা ছত্তা তো না ছত্তু? বঢ়িয়া করছো, বঢ়িয়া করছো। নিয়া, গুড বয়, গুড বয়। ବର୍ଷା ରାଣୀ, ବଢିଆ କର। এটা ପୁରା ଛାତ ଘର ହେଇଛି ବୋଧେ? ଛାତ ଘର? ଠିକ ଅଛି, ବଢିଆ ହେଇଛି, ବଢିଆ ହେଇଛି।